ଫ୍ରେଣ୍ଡସ୍, ସୁଜୁ ହୋମମେଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମୁଁ ସୁସ୍ମିତା ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଏହା ଆମର ପ୍ରଥମ ଓଡ଼ିଆ ୟୁଟ୍ୟୁବ୍ ଭିଡ଼ିଓ। ଏଥିରେ ବହୁତ ଭୁଲ ରହିଯାଇଥିବ, ତେଣୁ ଆପଣମାନେ କ୍ଷମା କରିବେ। ଆସନ୍ତୁ, ଆଜି ଆମମାନେ କଢ଼ିପତା, ଯେଉଁ କରି ଲିଭ୍ସ କହନ୍ତି, ଯାହାକୁ ସୁଇଟ୍ ନିମ୍ ଲିଭ୍ସ କହନ୍ତି, ତାକୁ ଆମମାନେ କିପରି ପ୍ରିଜର୍ଭ କରିବା। କାରଣ ଆମମାନେ ତାକୁ ତ ଗ୍ରୀନ୍ ଅବସ୍ଥାରେ ତାକୁ ୟୁଜ୍ କରିଥାଉ, କିନ୍ତୁ ଗ୍ରୀନ୍ ଅବସ୍ଥାରେ ଆମମାନେ ତାକୁ ସବୁବେଳେ ପାଇନଥାଉ। ସେଥିପାଇଁ ଆମମାନେ ତାକୁ କିପରି ପ୍ରିଜର୍ଭ କରିବା, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ଆମମାନେ ଏହାକୁ ପ୍ରିଜର୍ଭେସନ୍ କରିବା ପାଇଁ କିଛି ପତ୍ର ନେଇଯିବା। କିଛି ପତ୍ର ନେଇ ତାକୁ ଆମେ ଖରାରେ ଶୁଖେଇଦେବା। ଦେଖନ୍ତୁ, ମୁଁ ଏଇଠି ଖରାରେ ଶୁଖେଇ ଦେଇଛି ତାର ପତ୍ର ଏବଂ ତାର ଡାଳ ସବୁକୁ, କାରଣ ଡାଳ ଗୁଡ଼ାକ ବି କାମରେ ଆସିବ। ଏଇ ଦେଖନ୍ତୁ ଶୁଖା ପତ୍ର। ଆମେ ଏଇ ଶୁଖା ପତ୍ରକୁ କ'ଣ କରିବା? ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ଏଇ ଗ୍ରାଇଣ୍ଡ କରିଦେବା। ପତ୍ର ଗୁଡ଼ାକ ଜଲ୍ଦି ଶୁଖିଯାଏ। ଶୁଖିଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିକି ଆମେ ତାକୁ ତରକାରୀ, ଭଜାରେ, ଆମେ ତାକୁ ପକୋଡ଼ା, ବିଭିନ୍ନ ପ୍ରକାର ଆମେ ଯେଉଁ ଆଇଟମ୍ ୟୁଜ୍ କରୁଛୁ, ସେଥିରେ ଆମେ ତାକୁ ୟୁଜ୍ କରିବା। ମୁଁ ଆଉ ଗୋଟେ ବିଷୟ ବି ସେୟାର କରିବାକୁ ଚାହେଁ। ଯେତେବେଳକୁ ଆମେ ଫ୍ରିଜରେ କଞ୍ଚା ପତ୍ର ରଖୁଛୁ, ତାକୁ ଆମେ ସବୁବେଳେ ପେପରରେ ରାପ୍ କରିକି ରଖିବା। ମାନେ ଡାଇରେକ୍ଟ ତାକୁ ରଖିଲେ ତାହା ଖରାପ ହେଇଯାଏ। ପ୍ରଥମେ ପେପରରେ ରାପ୍ କରିବା। ଏହିପରି ଆମେ ନ୍ୟୁଜ୍ ପେପରରେ ରାପ୍ କରିକି ତାକୁ ଫ୍ରିଜ୍ ଭିତରେ ରଖିବା, ତାହେଲେ ତାହା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏହା ଗୁଣ୍ଡ ହେଲା ପରେ ଆମେ ଏହାକୁ ଏକ ଏୟାରଟାଇଟ୍ ଡବା ଭିତରେ ତାକୁ ବନ୍ଦ କରିକି ରଖିବା। ଏହାକୁ ଆମେ ଖୋଲା ରଖିବାନି। ଖୋଲା ରଖିଲେ ମଏଶ୍ଚର ହେଇଯିବ, ଖରାପ ହେଇଯିବ। ଏଥିରେ ଆମେ ଟିକେ ଟିକେ ପ୍ରତିଦିନ ୟୁଜ୍ କରିବା। ଯେତେବେଳକୁ ଆମମାନଙ୍କ ପାଖରେ ଗ୍ରୀନ୍ ପତ୍ର ଥିବ, ସେତେବେଳକୁ ଆମେ ଆରାମସେ ଗ୍ରୀନ୍ ପତ୍ର ୟୁଜ୍ କରିବା। ଆଉ ଯେତେବେଳକୁ ଆମମାନଙ୍କ ପାଖରେ ଗ୍ରୀନ୍ ପତ୍ର ନଥିବ, ସେତେବେଳକୁ ଆମେ ଏଇ ଗୁଣ୍ଡକୁ ୟୁଜ୍ କରିପାରିବା। ସାଧାରଣତଃ ପିଲାମାନେ ପତ୍ର ଖାଇନଥାନ୍ତି, ବଡ଼ ଲୋକମାନେ ବି ଖାଇନଥାନ୍ତି। ତେଣୁ ଆମମାନେ ପିଲାମାନଙ୍କୁ ଦେବାର ଏହା ଗୋଟେ ଭଲ ଗୋଟେ ଟାକ୍ଟିକ୍ସ। ଆମେ ଏଇ ଗୁଣ୍ଡକୁ ତରକାରୀ ପକାଇଦେଲେ ସେମାନେ ଜାଣିପାରିବେନି, କାରଣ ଯେଉଁ କଢ଼ିପତା, ଯେଉଁ ମେସିଙ୍ଗା ପତ୍ର, ଏଥିରେ ଭରପୁର ମାତ୍ରାରେ ସମସ୍ତ ପ୍ରକାର ଭିଟାମିନ୍ ରହିଛି, ସମସ୍ତ ପ୍ରକାର ମିନେରାଲ୍ସ ରହିଛି, ଆଇରନ୍ ଏଥିରେ ଭରପୁର ମାତ୍ରାରେ ଅଛି। ସେଥି ନିମନ୍ତେ ଆମେ ଏହାକୁ ନିଶ୍ଚୟ ଖାଇବା ଆଉ ପିଲାମାନଙ୍କୁ ନିଶ୍ଚୟ ଆମେ ଖାଇବାକୁ ଦେବା। ଯଦି ଆଜି ପର୍ଯ୍ୟନ୍ତ ଆମମାନେ କଢ଼ିପତାକୁ ତରକାରୀରୁ କାଢ଼ି ଫୋପାଡ଼ି ଦେଉଛୁ, ତାହେଲେ ଆମମାନେ ତାହା କରିବାନି। ମୁଁ ମଧ୍ୟ ସେପରି କରୁଥିଲି, କିନ୍ତୁ ମୁଁ ଯେତେକୁ ଜାଣିଲି ଏଠାରେ ଆଇରନ୍ ଭରପୁର ମାତ୍ରାରେ ଅଛି, କ୍ୟାଲସିୟମ୍ ଅଛି, ବିଭିନ୍ନ ପ୍ରକାର ମିନେରାଲ୍ସ ଅଛି, ଆଉ ଏହା ଏତେ ମେଡ଼ିସିନାଲ ଭ୍ୟାଲ୍ୟୁ ଏଥିରେ ରହିଯାଇଛି, ଏହା ଜାଣିଲା ପରେ ମୋତେ ବହୁତ ଖରାପ ଲାଗିଲା କି ମୁଁ କଢ଼ିପତାକୁ ଭଲରେ ଖାଉନଥିଲି। ସେଥି ନିମନ୍ତେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଅନୁରୋଧ କରି ଆପଣମାନେ ମଧ୍ୟ ଏହାକୁ ନିୟମିତ ଖାଆନ୍ତୁ। ଏହା ସବୁ ସମସ୍ତ ଜାଗାରେ ମିଳିନଥାଏ, କିନ୍ତୁ ଯଦି ମିଳୁଛି, ତାହେଲେ ଆପଣମାନେ ଏହାକୁ ୟୁଜ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ଫେସବୁକ୍ ପେଜ୍ ସୁସ୍ମିତା ପ୍ରଧାନ। ଆମର ମୁଁ ଯେଉଁଠି କାମ କରେ, ମୁଁ ଗରିବ ଝିଅମାନଙ୍କ ପାଇଁ କାମ କରିଥାଏ, ସେଇ ଟ୍ରଷ୍ଟ ହେଉଛି ମେଡି ମେମୋରିଆଲ ଚାରିଟେବୁଲ୍ ଟ୍ରଷ୍ଟ। ପ୍ଲିଜ୍ ଆପଣମାନେ ସେଠି ଯୋଡ଼ନ୍ତୁ। ମୁଁ ଓଡ଼ିଆ ଝିଅ ଆଉ ମୁଁ ଚାହିଁବି କି ମୋର ଓଡ଼ିଆ ଭାଇ ଭଉଣୀମାନେ ମୋ ସହିତ ସହଯୋଗ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ମୋତେ ପ୍ରେରଣା ଦିଅନ୍ତୁ। ଠିକ୍ ଅଛି, ଆଜିର ସମୟ ହେଇଯାଇଛି। तब तक ବାଏ ବାଏ। ପୁଣି ଥରେ ମୁଁ ଏକ ଭଲ ଆଉ ଏକ ନୂଆ ବିଷୟ ର ଭିଡ଼ିଓ ନେଇ ଆପଣମାନଙ୍କ ସହିତ ସାକ୍ଷାତ କରିବି। Till then, bye bye.